ରାମନବମୀ ଓ ଉର୍ସ ଉତ୍ସବର ସମନ୍ୱୟ। ସମସ୍ତ କାର୍ଯ୍ୟକ୍ରମ ଏହି ପ୍ରକାର ଉତ୍ତମ ରୂପେ ସମ୍ପନ୍ନ ହେଉଥିଲା ଏବଂ ମେଳାର ମହତ୍ତ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଲା। 1911 ମସିହାରେ ଏଥିରେ ଏକ ପରିବର୍ତ୍ତନ ହେଲା। କୃଷ୍ଣରାଓ ଯୋଗେଶ୍ୱର ଭୀଷ୍ମ ନାମରେ ଜଣେ ଭକ୍ତ ଶ୍ରୀ ସାଇ ସଗୁଣୋପାସନାର ଲେଖକ ଅମରାବତୀର ଦାଦାସାହେବ ଖାପଡ଼େଙ୍କ ସହ ମେଳାର ଦିନକ ପୂର୍ବରୁ ଶିରିଡ଼ି ଆସି ଦୀକ୍ଷିତ ବାଡ଼ାରେ ରହିଲେ। ଯେତେବେଳେ ସେ ବାରଣ୍ଡାରେ ବିଶ୍ରାମ କରୁଥିଲେ, ତାଙ୍କର ମନକୁ ଏକ ବିଚାର ଆସିଲା। ଏହି ସମୟରେ ଶ୍ରୀ ଲକ୍ଷ୍ମଣରାମ ଓରଫ କାକା ମହାଜନୀ ପୂଜା ସାମଗ୍ରୀ ଧରି ମସଜିଦକୁ ଯାଉଥିଲେ। ସେ ଦୁହିଁଙ୍କ ମଧ୍ୟରେ ବିଚାର ଆଲୋଚନା ହେଲା ଏବଂ ସେମାନେ ମନେ କଲେ ଯେ ଶିରିଡ଼ିରେ ଉର୍ସ ମେଳା ରାମନବମୀ ଦିନ ଆୟୋଜିତ ହେବା ପଛରେ କିଛି ଗୂଢ଼ ରହସ୍ୟ ନିହିତ ରହିଛି। ରାମନବମୀ ହିନ୍ଦୁମାନଙ୍କର ଅତି ପ୍ରିୟ ଦିନ। ଯଦି ଏହି ରାମନବମୀ ଉତ୍ସବ ମଧ୍ୟ ପାଳନ କରାଯାଏ, କେତେ ଭଲ ନ ହେବ? କାକା ମହାଜନୀଙ୍କ ମନକୁ କଥାଟି ପାଇଲା। ଏବେ ସମସ୍ୟା ଥିଲା, ସେଦିନ ହରିଦାସ ମିଳିବେ କି ନାହିଁ। ହରିଦାସମାନେ କୀର୍ତ୍ତନିଆ ଦଳ। ତେବେ ଭୀଷ୍ମ ଏହି ସମସ୍ୟାର ଉପାୟ ବାହାର କଲେ। ସେ କହିଲେ, ମୋର ସ୍ୱରଚିତ ରାମ ଆଖ୍ୟାନ, ଯେଉଁଥିରେ ରାମ ଜନ୍ମ ବୃତ୍ତାନ୍ତ ରହିଛି, ତାହା ରଚନା ସରିଛି। ମୁଁ ତାହାର କୀର୍ତ୍ତନ କରିବି ଏବଂ ତୁମେ ହାରମୋନିୟମ ବଜାଇବ। ରାଧାକୃଷ୍ଣ ମାଇଁ ଶୁଣ୍ଠି ବଡ଼ା, ଅର୍ଥାତ୍ ଅଦା ଗୁଣ୍ଡ ଓ ଚିନି ମିଶି ତିଆରି କରାଯାଉଥିବା ଏକ ପ୍ରକାର ବରା ତିଆରି କରିବେ। ଏହାପରେ ଦୁଇଜଣ ଯାକ ବାବାଙ୍କ ଅନୁମତି ନିମନ୍ତେ ମସଜିଦକୁ ଗଲେ। ବାବା ତ ଅନ୍ତର୍ଯ୍ୟାମୀ। ୱାଡ଼ାରେ କ'ଣ ହେଉଥିଲା ତାହା ତାଙ୍କୁ ଜଣାଥିଲା। ବାବା କାକା ମହାଜନୀଙ୍କୁ ପ୍ରଶ୍ନ କଲେ, କ'ଣ ଚାଲିଥିଲା? ଏହି ଆକସ୍ମିକ ପ୍ରଶ୍ନରେ କାକା ହଡ଼ବଡ଼େଇ ଗଲେ ଏବଂ ବାବାଙ୍କର ପ୍ରଶ୍ନର ଅଭିପ୍ରାୟ ବୁଝି ନ ପାରି ସ୍ତବ୍ଧ ହୋଇ ରହିଗଲେ। ତାପରେ ବାବା ଭୀଷ୍ମଙ୍କୁ ପଚାରିଲେ, କ'ଣ ହେଉଥିଲା? ଭୀଷ୍ମ ରାମନବମୀ ଉତ୍ସବ ପାଳନ କରିବା ପ୍ରସ୍ତାବ ବାବାଙ୍କ ସମ୍ମୁଖରେ ଉପସ୍ଥାପନ କଲେ ଏବଂ ଅନୁମତି ନିମନ୍ତେ ପ୍ରାର୍ଥନା କଲେ। ବାବା ସହର୍ଷ ଅନୁମତି ପ୍ରଦାନ କଲେ। ସମସ୍ତ ଭକ୍ତ ଆନନ୍ଦରେ ଉଲ୍ଲସିତ ହୋଇ ଉଠିଲେ ଏବଂ ରାମ ଜନ୍ମୋତ୍ସବ ପାଳନ କରିବାରେ ଲାଗିପଡ଼ିଲେ। ଦ୍ୱିତୀୟ ଦିନ ରଙ୍ଗ ବେରଙ୍ଗ ପତାକାରେ ମସଜିଦକୁ ସଜାଇ ଦିଆଗଲା। ଶ୍ରୀମତୀ ରାଧାକୃଷ୍ଣ ମାଇଁ ଗୋଟିଏ ଦୋଳି ନେଇ ବାବାଙ୍କ ସମ୍ମୁଖରେ ରଖିଲେ ଏବଂ ଉତ୍ସବ ଆରମ୍ଭ ହେଲା। ଭୀଷ୍ମ କୀର୍ତ୍ତନ କରିବାକୁ ଛିଡ଼ା ହେଲେ ଏବଂ ମହାଜନୀ ହାରମୋନିୟମରେ ତାଙ୍କର ସଙ୍ଗତ ଦେଲେ। ତତ୍ପରେ ବାବା ମହାଜନୀଙ୍କୁ ଡକାଇ ପଠାଇଲେ। ମହାଜନୀଙ୍କ ମନରେ ଶଙ୍କା ଜାତ ହେଲା କି ବାବା ଉତ୍ସବ ପାଳନ ନିମନ୍ତେ ଅନୁମତି ଦେବେ କି ନାହିଁ। କିନ୍ତୁ ଯେତେବେଳେ ସେ ବାବାଙ୍କ ପାଖରେ ପହଞ୍ଚିଲେ, ବାବା ତାଙ୍କୁ ପ୍ରଶ୍ନ କଲେ, ଏସବୁ କ'ଣ? ଦୋଳି କାହିଁକି ରଖାଯାଇଛି? କାକା ମହାଜନୀ କହିଲେ, ରାମନବମୀ ଉତ୍ସବ ଆରମ୍ଭ ହୋଇଗଲାଣି, ଏଥିପାଇଁ ଦୋଳି ରଖାଯାଇଛି। କାନ୍ଥରେ ଥିବା ଖୋପରୁ ବାବା ଦୁଇଟି ହାର ବାହାର କଲେ। ଗୋଟିଏକୁ କାକାଜୀଙ୍କ ଗଳାରେ ଲମ୍ବାଇ ଦେଲେ, ଆରଟି ଭୀଷ୍ମଙ୍କ ପାଖକୁ ବଢ଼ାଇ ଦେଲେ। କୀର୍ତ୍ତନ ଆରମ୍ଭ ହୋଇଯାଇଥିଲା। କୀର୍ତ୍ତନ ସମାପ୍ତ ହେଲା ବେଳକୁ ଶ୍ରୀ ରାଜାରାମଙ୍କ ଉଚ୍ଚ ସ୍ୱରରେ ଜୟ ଜୟକାର ହେଲା। କୀର୍ତ୍ତନ ସ୍ଥଳରେ ଗୋଲାପ ଜଳ ବୃଷ୍ଟି ହେଲା। ସମସ୍ତେ ଆନନ୍ଦରେ ଅଧୀର ହୋଇ ଉଠିଥିବା ବେଳେ ହଠାତ୍ ଏକ ଗର୍ଜନ ଧ୍ୱନିରେ ନୀରବତା ଖେଳିଗଲା। ପ୍ରକୃତରେ ଯେଉଁ ସମୟରେ ଗୋଲାପ ଜଳ ବୃଷ୍ଟି ହେଉଥିଲା, ସେଥିରୁ କିଛି ଅଂଶ ଅସାବଧାନତା ବଶତଃ ବାବାଙ୍କ ଆଖିରେ ପଡ଼ିଯାଇଥିଲା। ତେଣୁ ବାବା ଏକରକମ କ୍ରୁଦ୍ଧ ହୋଇ ଉଚ୍ଚ ସ୍ୱରରେ ଚିତ୍କାର କଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇ ସ୍ଥାନ ଛାଡ଼ି ପଳାଇବାକୁ ଉଦ୍ୟତ ହେଲେ। ତେବେ ବାବାଙ୍କର ସ୍ୱଭାବ ସହ ପରିଚିତ ଲୋକେ ଏଥିରେ ବିବ୍ରତ ହୁଅନ୍ତେ କାହିଁକି? ବାବାଙ୍କର ଏହି କ୍ରୋଧକୁ ସେମାନେ ଆଶୀର୍ବାଦ ରୂପେ ଗ୍ରହଣ କଲେ। ସେମାନେ ମନେ କଲେ ଯେ ଆଜି ରାମଙ୍କର ଜନ୍ମଦିନ, ତେଣୁ ରାବଣର ବିନାଶ ଅର୍ଥାତ୍ ଅହଙ୍କାର ଓ ଦୁଷ୍ଟ ପ୍ରବୃତ୍ତି ରୂପକ ରାକ୍ଷସର ସଂହାର ନିମନ୍ତେ ବାବାଙ୍କ ମନରେ କ୍ରୋଧ ଉତ୍ପନ୍ନ ହେବା ସ୍ୱାଭାବିକ। ଏହା ସହିତ ସେମାନେ ଏକଥା ମଧ୍ୟ ଜାଣିଥିଲେ ଯେ ଯେବେ ଶିରିଡ଼ିରେ ଏପରି କୌଣସି ନୂତନ କାର୍ଯ୍ୟକ୍ରମର ଆରମ୍ଭ ହେଉଥିଲା, ବାବା ହଠାତ୍ ରାଗି ଯାଉଥିଲେ। ତେଣୁ ସମସ୍ତେ ବିସ୍ମୟ ନୟନରେ ଚାହିଁ ରହିଲେ। ରାଧାକୃଷ୍ଣ ମାଇଁ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ, କାଳେ ବାବା ତାଙ୍କର ଦୋଳିଟି ଭାଙ୍ଗି ଭୁଙ୍ଗି ଦେବେ। ଏଥିପାଇଁ ସେ କାକା ମହାଜନୀଙ୍କୁ ଦୋଳି ହଟାଇବାକୁ ଅନୁରୋଧ କଲେ। କିନ୍ତୁ ବାବା ତାଙ୍କୁ ଏଥିରୁ ନିବୃତ୍ତ କଲେ। କିଛି ସମୟ ପରେ ବାବା ଶାନ୍ତ ହେଲେ ଏବଂ ସେହିଦିନର ମହାପୂଜା ଓ ଆରତୀ ନିର୍ବିଘ୍ନରେ ସମାପନ ହେଲା। ଏହାପରେ କାକା ମହାଜନୀ ବାବାଙ୍କୁ ଦୋଳି ହଟାଇବାକୁ ଅନୁମତି ମାଗିଲେ। ବାବା ତାହାକୁ ପ୍ରତ୍ୟାଖ୍ୟାନ କରି କହିଲେ, ଏବେ ଉତ୍ସବ ସରିଲା କେଉଁଠି? ପରଦିନ ଗୋପାଳ କାଲା ଉତ୍ସବ ପାଳନ କରାଗଲା। ତାହାପରେ ବାବା ଦୋଳି ହଟାଇବାକୁ ଅନୁମତି ଦେଲେ। ଏହି ଉତ୍ସବରେ ଚୂଡ଼ା ଓ ଦହିକୁ ମିଶାଇ ଏକ ମାଟି ହାଣ୍ଡିରେ ରଖି ଟଙ୍ଗାଇ ଦିଆଯାଏ ଏବଂ କୀର୍ତ୍ତନ ଶେଷ ହେବା ପରେ ତାହାକୁ ଭଙ୍ଗା ଯାଇଥାଏ। ଶେଷରେ ପ୍ରସାଦ ରୂପରେ ତାହାକୁ ସମସ୍ତଙ୍କ ମଧ୍ୟରେ ବିତରଣ କରାଯାଏ, ଯେପରି ଶ୍ରୀକୃଷ୍ଣ ଗୋପାଳମାନଙ୍କ ସାଥିରେ କରୁଥିଲେ। ରାମନବମୀ ଉତ୍ସବ ଏହିପରି ଭାବରେ ଦିନସାରା ଚାଲୁଥିଲା। ଦିନବେଳା ଦୁଇଟି ପତାକା ଶୋଭାଯାତ୍ରା ଏବଂ ରାତିରେ ଚନ୍ଦନ ଯାତ୍ରା ବଡ଼ ଧୁମଧାମ ସହକାରେ ପରିକ୍ରମା କରୁଥିଲା। ଏହା ପରଠାରୁ ଉର୍ସ ରାମନବମୀ ଉତ୍ସବରେ ପରିଣତ ହେଲା। ପରବର୍ଷ 1912 ମସିହାରେ ରାମନବମୀ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଗଲା। ଶ୍ରୀମତୀ ରାଧାକୃଷ୍ଣ ମାଇ ଚୈତ୍ର ପ୍ରତିପଦାରୁ ନାମ ସପ୍ତାହ ପ୍ରାରମ୍ଭ କଲେ। ଲଗାତାର 7 ଦିନ ଅହୋରାତ୍ର ଭଗବତ ନାମ କୀର୍ତ୍ତନକୁ ନାମ ସପ୍ତାହ କୁହାଯାଏ। ସମସ୍ତ ଭକ୍ତ ଏଥିରେ ପାଳି କରି ଅଂଶଗ୍ରହଣ କରୁଥିଲେ। ଦେଶର ସବୁ ପ୍ରାନ୍ତରେ ରାମନବମୀ ଉତ୍ସବ ବଡ଼ ଆନନ୍ଦ ଓ ଉଲ୍ଲାସର ପାଳନ କରାଯାଇଥାଏ। ତେଣୁ ଏହି ବର୍ଷ ମଧ୍ୟ ହରିଦାସ ମିଳିବା ସମସ୍ୟା ଦେଖାଦେଲା, କିନ୍ତୁ ଉତ୍ସବ ପୂର୍ବରୁ ସେହି ସମସ୍ୟା ଦୂର ହୋଇଗଲା। 5-6 ଦିନ ପୂର୍ବରୁ ଶ୍ରୀ ମହାଜନୀଙ୍କର ବାଲାବୁବାଙ୍କ ସହିତ ଆକସ୍ମିକ ଭେଟ ହୋଇଗଲା। ବୁବା ସାହେବ ଆଧୁନିକ ତୁକାରାମ ଭାବରେ ଖ୍ୟାତି ଅର୍ଜନ କରିଥିଲେ ଏବଂ ଏହି ବର୍ଷ କୀର୍ତ୍ତନ ଦାୟିତ୍ୱ ତାଙ୍କ ଉପରେ ଅର୍ପଣ କରାଗଲା। ତହିଁ ପରବର୍ଷ 1913 ମସିହାରେ ଆଉ ଜଣେ ହରିଦାସ ସାତାରା ଜିଲ୍ଲା ନିବାସୀ ବାଲାବୁବା ସାତାରକର ତାଙ୍କ ଗ୍ରାମରେ ପ୍ଲେଗ ରୋଗର ପ୍ରକୋପ ଯୋଗୁଁ ସେଠାରେ କୀର୍ତ୍ତନ କରିପାରିଲେ ନାହିଁ। ଏଣୁ ସେ ଶିରିଡ଼ି ପଳାଇ ଆସିଲେ। ତାଙ୍କ ଦ୍ୱାରା କୀର୍ତ୍ତନ କରାଇବା ନିମନ୍ତେ କାକା ସାହେବ ଦୀକ୍ଷିତ ବାବାଙ୍କର ଅନୁମତି ଲାଭ କଲେ। ଫଳରେ ସେ କୀର୍ତ୍ତନ କଲେ ଓ ତାଙ୍କୁ ଯଥେଷ୍ଟ ପୁରସ୍କାର ପ୍ରଦାନ କରାଗଲା। 1914 ମସିହାରୁ ହରିଦାସ ବା କୀର୍ତ୍ତନ ସମସ୍ୟା ବାବା ସବୁଦିନ ପାଇଁ ଦୂର କରିଦେଲେ। ଏହି କାର୍ଯ୍ୟ ଏବେ ସ୍ଥାୟୀ ରୂପରେ ଶ୍ରୀ ଦାସଗଣୁ ମହାରାଜଙ୍କୁ ଅର୍ପଣ କରାଗଲା। ସେ ସଫଳତାର ସହ ଏବଂ ଭାବପୂର୍ଣ୍ଣ ସହକାରେ ଏହି କାର୍ଯ୍ୟ ନିର୍ବାହ କଲେ। 1912 ମସିହା ପରଠାରୁ ଉତ୍ସବରେ ଲୋକସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇବାକୁ ଲାଗିଲା। ଚୈତ୍ର ଶୁକ୍ଲ ଅଷ୍ଟମୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଶିରିଡ଼ିରେ ଏପରି ଜନସମାଗମ ହେଉଥିଲା ଯେପରିକି ମନେ ହେଉଥିଲା ମହୁମାଛିଙ୍କ ଫେଣା ଲାଗିଛି। ଦୋକାନ ବଜାର ସଂଖ୍ୟା ବଢ଼ି ଚାଲିଲା। ନାମୀ ପହିଲମାନଙ୍କ ମଧ୍ୟରେ କୁସ୍ତି ଖେଳ ହେଲା। ଗରିବମାନଙ୍କୁ ଭୋଜନ ଦେବା ପାଇଁ ବିଶାଳ ଆକାରରେ ଭଣ୍ଡାରମାନ ଖୋଲାଗଲା। ରାଧାକୃଷ୍ଣ ମାଇଙ୍କ କଠିନ ପରିଶ୍ରମର ଫଳସ୍ୱରୂପ ଶିରିଡ଼ିକୁ ସଂସ୍ଥାନର ମର୍ଯ୍ୟାଦା ମିଳିଲା। ସମ୍ପତ୍ତି ପରିମାଣ ଦିନକୁ ଦିନ ବଢ଼ି ଚାଲିଲା। ଗୋଟିଏ ସୁନ୍ଦର ଘୋଡ଼ା, ପାଲିଙ୍କି, ରଥ ଏବଂ ରୂପାର ଅନ୍ୟାନ୍ୟ ପଦାର୍ଥ, ବାସନ କୁସନ ଇତ୍ୟାଦି ଭକ୍ତମାନେ ଉପହାର ଆକାରରେ ଦେଲେ। ଉତ୍ସବ ଅବସରରେ ହାତୀ ଅଣାଯାଉଥିଲା। ଯଦିଓ ସମ୍ପତ୍ତି ବେଶ୍ ବୃଦ୍ଧି ପାଇଲା, ବାବା ସେଥିପ୍ରତି ପୂର୍ଣ୍ଣ ଅନାସକ୍ତ ରହୁଥିଲେ। ସେ ତାକୁ ଉପେକ୍ଷା ଦୃଷ୍ଟିରେ ଦେଖୁଥିଲେ ଏବଂ ପୂର୍ବପରି ସାଧାରଣ ବେଶଭୂଷା ଧାରଣ କରୁଥିଲେ। ଏହା ଉଲ୍ଲେଖନୀୟ ବିଷୟ ଯେ ଉତ୍ସବ ତଥା ଶୋଭାଯାତ୍ରା ମଧ୍ୟରେ ଉଭୟ ହିନ୍ଦୁ ଓ ମୁସଲମାନ ମିଳିମିଶି କାର୍ଯ୍ୟ କରୁଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ବିବାଦ କିମ୍ବା ମତଭେଦ ହୋଇନାହିଁ। ପ୍ରଥମେ ପ୍ରଥମେ ଜନସମାଗମ 5000ରୁ 7000 ଭିତରେ ହେଉଥିଲା, କିନ୍ତୁ କୌଣସି କୌଣସି ବର୍ଷ ଏହା 75,000 ପର୍ଯ୍ୟନ୍ତ ବଢ଼ିଯାଇଥିଲା। ତଥାପି କେବେ କୌଣସି ରୋଗ କିମ୍ବା ଦଙ୍ଗା ହେବାର ନଜିର ନାହିଁ।